ମୋ ଡାଏରୀରୁ ଫର୍ଦ୍ଦ। ଶୀର୍ଷକ ମା ନଡ଼ିଆ ରାଣୀ। ତୁହି ମା ତାରିଣୀ ଜଗତ ଜନନୀ, ବୁଲାଉ ନଡ଼ିଆ ରାଣୀ। ଶୁଣିଛି ଅତୀତେ ତୋର ଗାଥା, ଆଉ ଶୁଣିଛି କେତେ କାହାଣୀ। ଗୋବିନ୍ଦ ଭଞ୍ଜ ଇଚ୍ଛା ଯେ କରନ୍ତି, ମା ତାରିଣୀ ସମେତ ରଘୁନାଥ ଜୀଉଙ୍କୁ କେନ୍ଦୁଝର ନେବା ପାଇଁ। ଏହା ଶୁଣି ପୁରୁଷୋତ୍ତମ ଦେବ କୁହନ୍ତି, ସମସ୍ତଙ୍କୁ ତୁମେ ନେଇଯାଇପାର, ହେଲେ ମା ତାରିଣୀଙ୍କୁ ତୁମେ ନେବ କିପରି? ନିରାଶ ହୋଇ ଗୋବିନ୍ଦ ଭଞ୍ଜ ମା'ଙ୍କ ପାଶେ ଯାଆନ୍ତି। ମନରେ ସୁମରି ମା'ଙ୍କୁ ପୂଜନ୍ତି, ଗୁହାରି ଶୁଣିବା କୁହନ୍ତି। ଏହା ଶୁଣି ଗୋବିନ୍ଦ ଭଞ୍ଜ ଧ୍ୟାନମଗ୍ନ ଯେ ହୁଅନ୍ତି, କେମିତି ନେବେ ସେ ମା ତାରିଣୀଙ୍କୁ। ଖୁସିରେ ଭାବ ବିହ୍ୱଳିତ ହୋଇ ପଡ଼ନ୍ତି। ଗୋବିନ୍ଦ ଭଞ୍ଜଙ୍କୁ ମା ତାରିଣୀ ସ୍ୱପ୍ନାଦେଶ ଯେ ହୁଅନ୍ତି, ଯିବି ସେହିପରି ଘୋଡ଼ାରେ ମୁଁ ଚଢ଼ି, ଯେମିତି ଆସିଥିଲି କାଞ୍ଚିରୁ ମୁଁ ପୁରୀ। ତୁ ଯିବୁ ଆଗେ ଆଗେ ମୁଁ ଯିବି ପଛେ, ମୋ ନୂପୁରର ରୁଣୁ ଝୁଣୁ ଶବ୍ଦ ଯେପର୍ଯ୍ୟନ୍ତ ପାରୁଥିବୁ ତୁ ଶୁଣି, ତାହେଲେ ଜାଣିବୁ ତୋ ପଛରେ ମୁଁ ଯାଉଅଛି ପୁଣି। ଯିବାବେଳେ ମା ସର୍ତ୍ତ ଯେ କରନ୍ତି, କୁହନ୍ତି ଶୁଣ ଗୋବିନ୍ଦ, ଯିବାବେଳେ ତୁ ପଛକୁ ଚାହିଁବୁ ନାହିଁ। ଯଦି ତୁ ଚାହିଁବୁ, ସେହିଠାରେ ସଙ୍ଗୀ ପାଷାଣ ସାଜିବି ମୁହିଁ। ବାଟେ ଯାଉ ଯାଉ ଗୋବିନ୍ଦ ଭଞ୍ଜ ନୂପୁରର ଶବ୍ଦ ଆଉ ନ ପାରନ୍ତି ଶୁଣି, ବିଚଳିତ ହୋଇ ପଛକୁ ଚାହାନ୍ତି। ତ୍ରିଜଗଦ୍ଧାତ୍ରୀ ଜ୍ୟୋତିର୍ମୟୀ ମା ଘୋଡ଼ା ପରେ ବସିଛନ୍ତି ପୁଣି। ଗୋବିନ୍ଦ ଭଞ୍ଜ ପଛକୁ ଅନାଇ ତୋତେ ଯେବେ ଦିଏ ଚାହିଁ, ସେହିଠାରେ ସଙ୍ଗେ ପଥର ମୂରତି ପାଲଟି ଯାଉଲୋ ତୁହି। ସେହିଦିନଠାରୁ ଶାଳବଣ ଘେରା ପୀଠେ ପୂଜା ପାଉଅଛୁ ତୁହି। ଘଟଙ୍ଗା ବାସିନୀ ମନ୍ଦାର ମାଳିନୀ, ମାଲୋ ନଡ଼ିଆ ରାଣୀ। କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ତୁ ସାଜିଲୁ, ନଡ଼ିଆକୁ ତୋର ପ୍ରିୟ ଭୋଗ କରି ଭକ୍ତଙ୍କ ମନ ମୋହିଲୁ। ପଣା ସଂକ୍ରାନ୍ତି ପହଞ୍ଚି ଆସିଲେ ଭିଡ଼ ଲାଗଇ ମନ୍ଦିର ବେଢ଼ାରେ, ଭକ୍ତଙ୍କ ଡାକରେ ଚହଳ ପଡ଼ଇ ଚାରିଆଡ଼େ ଶୁଭେ ଖାଲି ଘଣ୍ଟ ତୁରୀ ଆଉ ବାଜା। ଭକ୍ତଙ୍କ ଦର୍ଶନ ପାଇଁ ଆସିଯାଉ ତୁ ମା ଚଇତି ପରବ ନେଇ। ଧନ୍ୟ ତୋ ପାଇଁ ଏ କେନ୍ଦୁଝର ଗଡ଼, ଧନ୍ୟ କେନ୍ଦୁଝରବାସୀ। ତୁହି ମା ତାରିଣୀ ଜଗତ ଜନନୀ, ଘଣ୍ଟ ଘୋଡ଼େଇକି ସଭିଙ୍କୁ ରଖିଥା, ଦୁଃଖ ପୋଛି ଦେଇଯାଉ ତୋର ଏ ନାଲିଆ ପଣତ କାନି। ମା ତୋତେ ମୁଁ ପ୍ରଣାମ କଲି, ମୋ କଲମ ଏଇଠି ପୂର୍ଣ୍ଣଚ୍ଛେଦ ପକାଇଲି।